ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଆଜି ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ସାରା ଓଡ଼ିଶାରେ ଚମ୍ପକ ଦ୍ୱାଦଶୀ ନାମରେ ନାମିତ କରାଯାଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଭାବେ ଶ୍ରୀ ମଦନମୋହନ ଓ ଦେବୀ ରୁକ୍ମିଣୀ ଭାବେ ମା ଶ୍ରୀଦେବୀ ଗୁଆଲି ଯାତ୍ରାରେ ବାହାରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ଏହି ଗୁଆଲି ଯାତ୍ରା? ଗୁଆଲି ଯାତ୍ରା ଶ୍ରୀମନ୍ଦିର ପରିଭାଷାରେ ଦେବଦମ୍ପତିଙ୍କ ନଗର ପରିକ୍ରମାକୁ ବୁଝାଇଥାଏ। ମଦନମୋହନ ଏବଂ ଶ୍ରୀଦେବୀଙ୍କ ମଧ୍ୟରେ ଯେଉଁ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା, ଆଜି ଦେବଦମ୍ପତି ନଗର ପରିକ୍ରମାରେ ବାହାରିଛନ୍ତି। ଏହି କ୍ରମରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଦୁଇ ବିଜେ ପ୍ରତିମା ଗୁଆଲି ଯାତ୍ରା କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, ପ୍ରସାଦ ଲାଗି ପରେ ପଟୁଆର ବାହାରିଥିଲା। ଘଣ୍ଟ, ଛତା, କାହାଳି ସହ ଏହି ପଟୁଆର ଶ୍ରୀନଅର ସମ୍ମୁଖକୁ ଯାଇ ପହଞ୍ଚିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାପ୍ରଭୁଙ୍କୁ ପାଛୋଟି ନେଇଥିଲେ ନିଜର ପାଟ ଅଗଣାକୁ। ସେଠାରେ ନବଦମ୍ପତି ସିଂହାସନରେ ଆରୋହଣ କରିବା ପରେ ରାଜନୀତି, ବନ୍ଦାପନା ଇତ୍ୟାଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନିଯୋଗ ମହାନାୟକ, ରାଜଗୁରୁ, ଜ୍ୟୋତିଷ, ତଡ଼ଉକରଣ ଆଦି ସମସ୍ତେ ଉପସ୍ଥିତ ରହିଥାନ୍ତି ଏବଂ ରାଜନୀତି ସମ୍ପନ୍ନ ହୋଇଥାଏ। ଶ୍ରୀନହରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲିଙ୍କିରେ ବିଜେ ହୋଇ ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଯେପରି ଭାବେ ପଞ୍ଚମହାଦେବ ନିଜ ବିବାହ ସମୟରେ ଶ୍ରୀମନ୍ଦିରକୁ ଆସି ପଞ୍ଚଗ୍ରାସୀ ନୀତି ସମ୍ପନ୍ନ କରିଥିଲେ, ସେହିପରି ପ୍ରଭୁ ମଦନମୋହନ ଏବଂ ଶ୍ରୀଦେବୀ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରି ସେଠାରେ ପଞ୍ଚଗ୍ରାସୀ ନୀତି ସମ୍ପାଦନ କରିଥାନ୍ତି। ଅର୍ଥାତ୍ ହରିହରଙ୍କର ଏକାତ୍ମ ତତ୍ତ୍ୱ ଏଠାରେ ଦେଖିବାକୁ ମିଳେ। ଆପଣ ମଧ୍ୟ ଦର୍ଶନ କରୁଛନ୍ତି ସେହି ଅପୂର୍ବ ଗୁଆଲି ଯାତ୍ରାର ସୁନ୍ଦର ଦୃଶ୍ୟ।